यू सभी साड़ी मु हाँ मैं तो भांगी की मैं ले लिया जी हाँ यार मैं ले लिया जी बड़ा ना हाँ ये घाटी दो हाँ सुखी दो जब सुखला आएगा मोरा नहीं की चोरी की रख दो सुखला जाएगा वो तावा दिन को सुख जाओ डाके वो सुख दिया जी में से सुख ही वो मैं सुख तो दो मुझे खंडा जाने मुड़ी थी वो तो पुणे कोई बता सकता तो ना मुझे ରାତିରେ ଖାଉଛୁ ନା? ले मुड़ी में रात को खाओ तो ना କିଛି ନା କିଛି ଦଉନାହାନ୍ତି? ନା ମାସ ମାସ ବହିଯାଉଛି ଏଇ କିଛି ନା କି? ଗାର ଭାତ ରାନ୍ଧିବ ଚଉଟା ଭାତ ପାଣି କରିଥିବ ଖଟା ପାଣି ମାନେ ବୁଟ ପାଣି ସେଇଆକୁ ହାପୁଡ଼ିକି ଗୁଣ୍ଡା ଖାଇବି ଆଉ ମ୍ୟାଗି ମ୍ୟାଗି ଫ୍ୟାଗି ଦଉନାହାନ୍ତି ନା ମ୍ୟାଗି ଫ୍ୟାଗି ଦଉନାହାନ୍ତି ନା? କେହି ଦେବେ ନାହିଁ मैगी करके दो ना देना मैगी बन ମାଟନା ଆଣିକି ଦେବ ହୁଁ ମୁଁ ସେଇଆକୁ ପାଟିରେ ଦେବି ନହେଲେ ନାହିଁ झेवड़ा ये का सांगले ନହେଲେ ଏଇ ବୁଗୁ ବିନା ଯାଇଛେ କେହି ଦେବେ ନାହିଁ କେବଳ ନାତନ ଦଉଛି ଏବେ ଆଜି ସକାଳୁ ହେଇଥିଲା ସିଝେଇକି ମ୍ୟାଗି ବଡ଼ ବଢ଼ିଆ ଲାଗିଲା ପାକୁଳିକି ଖାଇଲି ସିଝି ଯାଇଛି ଆଜି ଝାଡ଼ା ଟିକେ ଟିକେ ଝାଡ଼ା ମୁତ କେତେ ଥର ଉଠିବି କେତେ ଥର କୋଉଥିରେ ଦଉନାହାନ୍ତି କୋଉଥିରେ ଦଉନାହାନ୍ତି ଟେଣ୍ଡରେ ବସେ ଲୁଗା ଟିକେ ନାହିଁ ଗାଣ୍ଡି ଖୁସି